ନାଇଁ ଦି ବୋଉ ହାଁ ବର୍ଷର ହାଇସ୍କୁଲ ନେଇ କେ ହା କେ ଜି ବି ଗାର୍ଲ ହଷ୍ଟେଲ ବୋ କେ ଜି ବି ଗାର୍ଲ ହଷ୍ଟେଲ ତା ତାଓ ତାଙ୍ଗେ ଦେଇ ମ ପ୍ରାୟ ପ୍ରାୟ ମାନି ସାମ୍ଫା ନଦ ହାଁ ବିନି ସାକାନି ସାଦାଲାଇନି ସାମୁ ତାଓ ଚଲେ ଦ ମନି ଜରା ନ ୱା ଦୁଇ ବାଙ୍ଗ ମାକେ ଭାଇଏ ବହା କୌଖାଇ ଥାଉ ମୋବାଇଲ ଦିନି ବନୁନି କଣ୍ଡିସନ ବାରିକି ହାମିଆକି ଉଇ ଦଉ ନାଇଦିବ ମିନ୍ ପିଲାର ସେ ବରିକି ବାଇ ଦ ବରିକି ମିନ୍ ପିଲାର ସେ ବାଇ ଥାଏ କେ ବନୁ ବୋଲେ ଆରୁ ମି ବିଶେଷ କେ ସିଏ ନାଇଁ ନ ମୁଁ କେ ବ ହାକୁ ମୋ ବନ ସେ ସିକାମ ଦ୍ରୌରିନି ନା ନାଇଁ ବ ହାକୁ ମୁଁ ସେ ଯଦି ଦ୍ରୌୟା ହିଁ ଶିଖେ ବ ଯେସୁ ପିଲାର ମୁଁ କାହା ଭୋଗୀ ବନ ଆବ ଦ୍ରୌୟା ବାରି କ୍ରିମାସ ଉଇ ଦଉ ସୁଦ ଆବ ସଭିଆ ତ ତ୍ରେ ବନି ସାମନି ଯେ ହଷ୍ଟେଲ ନଖନ ଥାଏ ନାଇ ଦିଅନ୍ତି ମାଇ ଶିଖେ ବ ସାମନି ହଷ୍ଟେଲ ମୁହା ବର୍ଷରା ଏସ୍ ଟି ଗାର୍ଲ ହଷ୍ଟେଲ ଏ ଡି ସି ନି ବ ହଷ୍ଟେଲ ତାକୁ ସମର ଭେକେସନ ବନ୍ଦ ମାଇ ମୋବାଇ ଛାତ୍ର ଲୁକ୍ରି ଇହି ବନାଇଦି ବହା ଏ ଡି ସି ଗାର୍ଲ ହଷ୍ଟେଲ ବ ଗାର୍ଲ ହଷ୍ଟେଲ ଛାତ୍ର ପଞ୍ଚାଶ ଜଣା ଅଲରେଡ଼ି ଦଉ ଆର ପୁଣି ତାକୁ କେତା ଖାଇବୁ ରନି ସୁଟି ଥାଇ ଦଉ କେବ୍ରାଉ ଦୌନି ହିମ୍ବା କ୍ରୁଇଫନ ଉଠଉ ଆର ପୁ ବିନି ଗାର୍ଲ ହଷ୍ଟେଲ ନି କଣ୍ଡିସନ ବାରିକେ ହାମିଆ ବ ବିନି ସାଇଟ ନି ଲଭ ହାକୁ ଥାହା ନାଇ ଦିବ ନାଇ ଇନସିଂ ବ୍ରେକିନ ଜରା ହୁଏ ଦଉ ନାଇ ନାଇ ଦ୍ରୁପ ଦ୍ରୁପ ନ ଥାଏ ବ ଇନସିଂ ସେ ଚିନି କୌ ବହି ଗେପ ମାହି ନାଇ ଜାମ୍ପ୍ରି ଖୋଲା ଆଉ ଦେଖେ ସେ ଉଇ ଦଉ କେ ବସେ ଯଦି ତାଙ୍କ ସାମ୍ନାରୁ ମୁଇଆ ହିଁ ଶିଖେ ବହାକୁ ମନେ ସେ ଯଦି ଦ୍ରୌଡ଼ିରୁ ମୁଇଆ ହିଁ ଶିଖେ ବ ବିଲ୍ଡିଂ ର ପଞ୍ଚାୟତ ଜଣା ଷ୍ଟୁଡେଣ୍ଟଙ୍କୁ ଦେବାଇ ଥାନେ ହା ବାଙ୍କୁ ପାଇଁ ସାମ୍ନା ନେବି ବାରିକି କ୍ରିମାସ ହେବ ବହା କେ ଇ ଏ ଡି ସି ଗାର୍ଲ ହଷ୍ଟେଲ ଗାର୍ଲ ହଷ୍ଟେଲ ବର ଷ୍ଟୁଡେଣ୍ଟ ଅଲରେଡ଼ି ପଞ୍ଚାୟତ ଜଣା ତୁମ ଜାଗା ସେ ବୋଧିକି କୁଏ ସିଙ୍ଗ ବ ଗ୍ରୁ କିଏ ବ ପିଲାର କେ ହାକ୍ସ ବ ପିଲାର ଜାତିର ନ ବ ରଞ୍ଜରା ନଥାଉ ନାହିଁ ଯେଉଁ ଇହି ଆସୁ ବସେ ଯା ହାକୁ ରେ ବ ବ୍ରେକ୍ ଦ୍ରଉନେ ଆରୁ ମୁଇଁ ବନ ଦେଇ ଫୁଟ ଫୁଟ ଖିଏ ଦିନି ବନି ଡିପାର୍ଟମେଣ୍ଟର ନାଇଏ ଯାଇଖିନି ଉଙ୍କେ ବାରି ଖିଏ ହାମେ ଆରି ଏକେ ବ ଡିସ୍କାଉଣ୍ଟ ମିଶା ବିପଦ ଫାଇନାଇ ଆବ ସାମେ ଆରୁ ମୁଇଁ ଯେଉଁ ଯତ ଯଦି ସିଆର ଯଦି ଖିଆ ହେଙ୍କେ ବ ଡିପାର୍ଟମେଣ୍ଟ ନିଥି ଅସୁ ଏଇ ହୁକେ ଦ୍ରବନ ବନ ସିଏ କାହାମ କାହାମ କେ ଡେଟିସ୍ ନାମ ଦିଏ ଓ ନାଇ ଯେଉଁ ଆସିନ ଖାକ୍ସାମେ।